ହାଏ ଏଭ୍ରିୱାନ୍, ଗାର୍ଡେନ୍ ଭିର ଏ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଭିନକା ବା ପେରିୱିଙ୍କଲ ବା ଯାହାକୁ ଆମେ ସାଦାବାହାର ପ୍ଲାଣ୍ଟ ବୋଲି ମଧ୍ୟ କହୁ, ସେ ପ୍ଲାଣ୍ଟକୁ ଆମେ ଯେତେବେଳେ ନର୍ସରୀରୁ ଆଣୁଛେ, ସେ ପ୍ଲାଣ୍ଟକୁ କେମିତି ପଟ୍ରେ ଲଗାଇବା ତାହା ଦେଖିବା। ବର୍ତ୍ତମାନ ଯେଉଁ ସବୁ ପ୍ଲାଣ୍ଟ ଦେଖୁଛନ୍ତି, ଏସବୁ ପ୍ଲାଣ୍ଟ ଭିନକା ପ୍ଲାଣ୍ଟର ହାଇବ୍ରିଡ୍ ଭେରାଇଟି। ଆଉ ଭିନକାର ଏଇ ହାଇବ୍ରିଡ୍ ଭେରାଇଟି ପ୍ଲାଣ୍ଟରେ ବହୁତ ସହଜରେ ଫଙ୍ଗସ୍ ଆଟାକ୍ ହୋଇଯାଏ, ଯାହାଫଳରେ ଆମ ପ୍ଲାଣ୍ଟଟି ବହୁତ ସହଜରେ ମରିଯିବାର ମଧ୍ୟ ଦେଖାଯାଏ। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଏ ପ୍ଲାଣ୍ଟ ପାଇଁ ଆମେ କେଉଁ ସାଇଜ୍ର ପଟ୍ ସିଲେକ୍ଟ କରିବା ଏବଂ କେଉଁ ଟାଇପ୍ର ପଟିଂ ମିକ୍ସ ପ୍ରିପେୟାର କରିବା, ଯାହାଫଳରେ ଆମ ପ୍ଲାଣ୍ଟରେ ଫଙ୍ଗସ୍ ଆଟାକ୍ ହେବ ନାହିଁ ଏବଂ ଏ ପ୍ଲାଣ୍ଟକୁ ପଟ୍ରେ ଲଗାଇଲା ପରେ କ'ଣ କଲେ ଏ ପ୍ଲାଣ୍ଟରେ ବହୁତ ସାରା ଫୁଲ ଫୁଟିବ, ସେସବୁ ମଧ୍ୟ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏଇ ପ୍ଲାଣ୍ଟ ସବୁ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ଲାଗିଛି ଆଉ ଏଇ ପ୍ଲାଣ୍ଟର ସାଇଜ୍ ମଧ୍ୟ ଛୋଟ ଅଛି। ସେଥିପାଇଁ ନର୍ସରୀରେ ଏଇ ପ୍ଲାଣ୍ଟର ପ୍ରାଇସ୍ ମାତ୍ର 10 ରୁପିଜ୍। କିନ୍ତୁ ୟାର ଆଉ ଟିକେ ବଡ଼ ସାଇଜ୍ର ପ୍ଲାଣ୍ଟ ନର୍ସରୀରୁ ଆଣିଲେ ତାର ପ୍ରାଇସ୍ 40ରୁ 50 ଟଙ୍କା ଭିତରେ ହିଁ ପଡ଼ିବ। ଆଉ ଏହି ପ୍ଲାଣ୍ଟର ଏମିତି ଡିଫରେଣ୍ଟ କଲର୍ ଫୁଲ ଫୁଟୁଥିବା ବହୁତ ସାରା ଭେରାଇଟି ପ୍ଲାଣ୍ଟ ମଧ୍ୟ ଅଛି। ତ ଏଇସବୁ ପ୍ଲାଣ୍ଟକୁ ପଟ୍ରେ ଲଗାଇବା ପାଇଁ ଆମେ କେଉଁ ଟାଇପ୍ର ସଏଲ୍ ପ୍ରିପେୟାର କରିବା, ଚାଲନ୍ତୁ ଦେଖିବା। ଏଇ ମାଟିରେ ଏମିତି କାଉଡଙ୍ଗ କମ୍ପୋଷ୍ଟ ମିଶାଇଦେବା ଆଉ ତାପରେ ନିମ୍ ଖଲି ପାଉଡ଼ର, ଯେଉଁଟାକି ନିମ୍ବ ପିଡ଼ିଆ, ଆଉ ଫଞ୍ଜିସାଇଡ଼୍ ମଧ୍ୟ ମିଶାଇବା। ସବୁକୁ ଆଡ଼୍ କରିବା ପରେ ତାକୁ ଗାର୍ଡ଼େନ୍ ସଏଲ୍ ସହିତ ଭଲ ଭାବରେ ମିଶାଇଦେବା। ଆଉ ଆମେ ସବୁବେଳେ ମନେ ରଖିବା, ଯେକୌଣସି ପ୍ଲାଣ୍ଟ ପାଇଁ ଆମେ ସଏଲ୍ ପ୍ରିପେୟାର କଲାବେଳେ ଏମିତି ଶୁଖିଲା ମାଟି ନେଲେ ସେଇଟା ପ୍ଲାଣ୍ଟ ପାଇଁ ବହୁତ ଭଲ। ଆଉ ବର୍ତ୍ତମାନ ଯେଉଁ ମାଟି ଦେଖୁଛନ୍ତି, ଏଇ ମାଟିରେ ପୂର୍ବରୁ ଅଲଗା ପ୍ଲାଣ୍ଟ ଲାଗିଥିଲା। ତ ସେଥିପାଇଁ ମୁଁ ଆଉ ବାଲି ମିଶାଉନି ଏ ମାଟିରେ, କାହିଁକିନା ଏ ମାଟିରେ ପୂର୍ବରୁ ବାଲି ମିଶିଥିଲା। କିନ୍ତୁ ଆପଣ ଯଦି ନୂଆ ମାଟିକୁ ବ୍ୟବହାର କରି ପଟିଂ ମିକ୍ସ ପ୍ରିପେୟାର କରିବାକୁ ଚାହୁଁଥିବେ, ତେବେ 40% garden soil, 30% cow dung compost କିମ୍ବା ଭର୍ମି କମ୍ପୋଷ୍ଟ ଏବଂ 30% ବାଲି ସହିତ ଏନି ଫଞ୍ଜିସାଇଡ଼୍ ପାଉଡ଼ର ମିଶାଇ ସଏଲ୍ ପ୍ରିପେୟାର କରିପାରିବେ। ଏଇ ପ୍ଲାଣ୍ଟରେ ବହୁତ ସହଜରେ ଫଙ୍ଗସ୍ ଆଟାକ୍ ହୋଇଯାଏ। ତ ସେଥିପାଇଁ ମୁଁ ଏଠାରେ ସାଫ୍ ଫଞ୍ଜିସାଇଡ଼୍ ପାଉଡ଼ର ବ୍ୟବହାର କରିଛି। ଆପଣ ଯେକୌଣସି ବ୍ରାଣ୍ଡର ଫଞ୍ଜିସାଇଡ଼୍ ପାଉଡ଼ର ବ୍ୟବହାର କରିପାରିବେ। ଆଉ ଏଇ ପ୍ଲାଣ୍ଟକୁ ମାଟିରେ ମଏଶ୍ଚର ପସନ୍ଦ ନୁହଁ। ତ ସେଥିପାଇଁ ଏଇ ପ୍ଲାଣ୍ଟର ପଟିଂ ମିକ୍ସରେ କୋକୋପିଟ୍ ନ ମିଶାଇଲେ ବହୁତ ଭଲ। କିନ୍ତୁ ଏଇ ପ୍ଲାଣ୍ଟର ପଟିଂ ମିକ୍ସରେ ଫଞ୍ଜିସାଇଡ଼୍ ପାଉଡ଼ର ନିଶ୍ଚିନ୍ତ ଆଡ଼୍ କରିବା। ନେକ୍ସଟ ଦେଖିବା ପଟ୍ ସାଇଜ୍। ଏଇ ପ୍ଲାଣ୍ଟ ସବୁ ବହୁତ ଛୋଟ ଛୋଟ ଅଛି। ତ ସେଥିପାଇଁ ଆମେ ଏମିତି 6 ଇଞ୍ଚର ପଟ୍ ନେଇଯିବା ଏଇ ପ୍ଲାଣ୍ଟ ପାଇଁ। ତାପରେ ସେଥିରେ ଡ୍ରେନେଜ୍ ହୋଲ୍ କରିଦେବା, ଯାହାଫଳରେ ଆମେ ପାଣି ଦେଲା ବେଳେ ଏକ୍ସଟ୍ରା ପାଣି ସବୁ ଏଇ ଡ୍ରେନେଜ୍ ହୋଲ୍ରେ ବାହାରକୁ ବାହାରିଯିବ। ଏବଂ ଏଇ ଡ୍ରେନେଜ୍ ହୋଲ୍କୁ ଆମେ ଏମିତି ମାଟିର ଖପରା କିମ୍ବା କପଡ଼ାରେ କଭର୍ କରିଦେବା। ଏମିତି ଡ୍ରେନେଜ୍ ହୋଲ୍କୁ କଭର୍ କଲେ ଯେତେବେଳେ ପାଣି ଡ୍ରେନେଜ୍ ହୋଲ୍ରେ ବାହାରିବ, ପାଣି ସହିତ ମାଟି ମିଶିକି ବାହାରିବନି, ଓନ୍ଲି ପାଣି ହିଁ ଏ ଡ୍ରେନେଜ୍ ହୋଲ୍ରେ ବାହାରିବ। ତାପରେ ଆମେ ପୂର୍ବରୁ ଯେଉଁ ମାଟି ପ୍ରିପେୟାର କରିଥିଲେ, ସେ ମାଟିକୁ ଏ ପଟ୍ର 70% ମାଟିରେ ଫୁଲ୍ କରିଦେବା। ତାପରେ ପ୍ଲାଣ୍ଟକୁ କେୟାରଫୁଲି ଗ୍ରୋ ବ୍ୟାଗ୍ରୁ ବାହାର କରିବା ଏବଂ ପ୍ଲାଣ୍ଟର ରୁଟ୍କୁ ଡିଷ୍ଟର୍ବ ନ କରି ପ୍ଲାଣ୍ଟର ତଳ ପଟୁ ଏମିତି 30% ମାଟିକୁ ବାହାର କରି ପ୍ଲାଣ୍ଟଟିକୁ ପଟ୍ରେ ଲଗାଇଦେବା। ଏବଂ ଏଇ ପ୍ଲାଣ୍ଟଟି ଗ୍ରୋ ବ୍ୟାଗ୍ରେ ବାଲିଆ ମାଟିରେ ଲାଗିଥିଲା, ତ ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ମାଟି ପ୍ଲାଣ୍ଟରୁ ବାହାର କଲିନି। କିନ୍ତୁ ପ୍ଲାଣ୍ଟଟି ଯଦି ଚିକିଟା ବା କାଦୁଆ ମାଟିରେ ଲାଗିଥାଏ, ତେବେ ପ୍ଲାଣ୍ଟର ରୁଟ୍କୁ ଡିଷ୍ଟର୍ବ ନ କରି ଆମେ ସମ୍ପୂର୍ଣ୍ଣ ମାଟି ପ୍ଲାଣ୍ଟରୁ ବାହାର କରି ତାକୁ ପଟ୍ରେ ଲଗାଇବା। ତାପରେ ପ୍ଲାଣ୍ଟକୁ ପଟ୍ର ମିଡ଼ିଲରେ ଫିକ୍ସ କରିବା ପରେ ସେଥିରେ ମାଟି ଫୁଲ୍ କରି ପ୍ଲାଣ୍ଟର ମୂଳକୁ ଭଲ ଭାବରେ ପ୍ରେସ୍ କରିଦେବା। ତାପରେ ଏଇ ପ୍ଲାଣ୍ଟ ସବୁକୁ ପଟ୍ରେ ଲଗେଇ ସାରିବା ପରେ ଏଥିରେ ପାଣି ଭଲରେ ଦେବା, ମାନେ ପଟ୍ର ଡ୍ରେନେଜ୍ ହୋଲ୍ରେ ପାଣି ବାହାରକୁ ବାହାରିବା ଯାଏ ଆମେ ଏଥିରେ ପାଣି ଦେବା। ଏବଂ ଆମେ ଯେତେବେଳେ ଏଇ ପ୍ଲାଣ୍ଟକୁ ଏମିତି ପଟ୍ରେ ଲଗାଇବା, ସବୁବେଳେ ଇଭିନିଂ ଟାଇମ୍ରେ ହିଁ ଲଗାଇଲେ ଭଲ। ଏବଂ ଏଇ ପ୍ଲାଣ୍ଟକୁ ପଟ୍ରେ ଲଗାଇବା ପରେ ଆମେ ଏ ପଟ୍କୁ ଛାଇରେ ରଖିବା, ଯେଉଁ ଜାଗାରେ ଡାଇରେକ୍ଟ ସନଲାଇଟ୍ ପଡ଼ୁନଥିବ ସେମିତି ପ୍ଲେସ୍ରେ ହିଁ ରଖିବା। ତାପରେ 2ରୁ 3 ଦିନ ପରେ ଆମେ ଏ ପ୍ଲାଣ୍ଟକୁ ଡାଇରେକ୍ଟ ସନଲାଇଟ୍କୁ ନେଇପାରିବା। ପ୍ଲାଣ୍ଟ ସବୁ ପଟ୍ରେ ଲଗାଇବାର 2 ଦିନ ପରେ ଦେଖନ୍ତୁ, ପ୍ଲାଣ୍ଟ ସବୁ ବହୁତ ହେଲ୍ଦି ଦିଶୁଛନ୍ତି ଏବଂ ପ୍ଲାଣ୍ଟର ଫୋଲିଏଜ୍ ମଧ୍ୟ ବହୁତ ଗ୍ରୀନ୍ ଦିଶୁଛି। ଏବଂ ଏ ଯେଉଁ ହ୍ୱାଇଟ୍ କଲର୍ ଫୁଲ ଫୁଟୁଥିବା ଭିନକା ପ୍ଲାଣ୍ଟଟି ଦେଖୁଛନ୍ତି, ଏଇ ପ୍ଲାଣ୍ଟଟି ଭିନକାର ଦେଶୀ ଭେରାଇଟି ପ୍ଲାଣ୍ଟ ଏବଂ ଏଇ ଦେଶୀ ଭେରାଇଟି ପ୍ଲାଣ୍ଟରେ ବେଶୀ କିଛି କେୟାର ନେବାକୁ ପଡ଼େ ନାହିଁ। ଦେଶୀ ଭେରାଇଟି ଭିନକାରେ ଫଙ୍ଗସ୍ ମଧ୍ୟ ବେଶୀ ଲାଗେନି ହାଇବ୍ରିଡ୍ ଭେରାଇଟି ଭିନକା ପରି। ତ ବର୍ତ୍ତମାନ ଆମ ପ୍ଲାଣ୍ଟକୁ ନୂଆ ପଟ୍ରେ ଲଗେଇଲା ପରେ ଆମ ପ୍ଲାଣ୍ଟ ପଟ୍ ସହିତ ଏବଂ ନୂଆ ମାଟି ସହିତ ବହୁତ ଭଲ ଭାବରେ ଆଡ଼ଜଷ୍ଟ ହୋଇସାରିଛି। ତ ଏଥିରେ ବହୁତ ସାରା ଫୁଲ ଆସିବା ପାଇଁ ଆମେ ଏ ପ୍ଲାଣ୍ଟକୁ ଏମିତି ଭାବେ ସଫ୍ଟ ପ୍ରୁନିଂ କରିଦେବା, ମାନେ ପ୍ଲାଣ୍ଟର ଉପର ପାର୍ଟରେ ଏ ଯେଉଁ ଷ୍ଟେମ୍ ଅଛି ତାକୁ କାଟିଦେବା, ଯାହାଫଳରେ ଆମେ ଯେଉଁ ଷ୍ଟେମ୍ଟି କାଟିଲେ ତା ସାଇଡ଼ରୁ ଦୁଇଟା ନ୍ୟୁ ଷ୍ଟେମ୍ ବାହାରିବ ଏବଂ ଏଇ ପ୍ଲାଣ୍ଟଟି ବୁଶି ମଧ୍ୟ ହେବ। ଆଉ ଆମେ ସବୁବେଳେ ମନେ ରଖିବା, ଆମ ପ୍ଲାଣ୍ଟଟିକୁ ଯେଉଁଥିରେ ପ୍ରୁନିଂ କରିବା ତାକୁ ପ୍ରଥମେ ସାନିଟାଇଜରରେ ଭଲ ଭାବେ ସଫା କରିଦେବା, ତାପରେ ସେଥିରେ ପ୍ରୁନିଂ କରିବା। ଏମିତି ପ୍ରୁନିଂ ପାଇଁ ସବୁବେଳେ ସଫା ଟୁଲ୍ ବ୍ୟବହାର କଲେ ଗୋଟିଏ ପ୍ଲାଣ୍ଟର ଡିଜିଜ୍ ଆଉ ଗୋଟିଏ ପ୍ଲାଣ୍ଟକୁ ସ୍ପ୍ରେଡ୍ କରେ ନାହିଁ। ଆଉ ପ୍ରୁନିଂ ପାଇଁ ଆମେ ସବୁବେଳେ ସାର୍ପ ଟୁଲ୍ ହିଁ ବ୍ୟବହାର କରିବା ଏବଂ ଆମ ପ୍ଲାଣ୍ଟରେ ଯେତେ ସବୁ ଷ୍ଟେମ୍ ଥିବ ତାକୁ ଏମିତି କାଟି ଆମେ ପ୍ଲାଣ୍ଟକୁ ବୁଶି କରିପାରିବା ଏବଂ ଏଥିରେ ବହୁତ ସାରା ଫୁଲ ମଧ୍ୟ ପାଇପାରିବା। ଏବଂ ତାପରେ ପ୍ଲାଣ୍ଟକୁ ପ୍ରୁନିଂ କରିବା ପରେ ଆମେ ଏ ପ୍ଲାଣ୍ଟରେ ଫଞ୍ଜିସାଇଡ଼ର ସ୍ପ୍ରେ କରିବା। ଯେହେତୁ ଏ ପ୍ଲାଣ୍ଟରେ ଫଙ୍ଗସର ଆଟାକ୍ ବହୁତ ଶୀଘ୍ର ହୋଇଯାଏ, ତ ସେଥିପାଇଁ ଆମେ ଏଥିରେ ଏମିତି କିଛି ଫଞ୍ଜିସାଇଡ଼ର ସ୍ପ୍ରେ କରିବା। ଆଉ ମନେ ରଖିବା, ଏ ଭିନକା ପ୍ଲାଣ୍ଟକୁ ଯେତେବେଳେ ବି ଆମେ ପ୍ରୁନିଂ କରିବା ସେତେବେଳେ ଏ ଫଞ୍ଜିସାଇଡ଼ର ସ୍ପ୍ରେ ନିଶ୍ଚୟ କରିବା। ଆଉ ଆମେ ଏ ପ୍ଲାଣ୍ଟର ପଟି ମିକ୍ସରେ ସେ ଯେଉଁ ନିମ୍ ଖଲି ପାଉଡ଼ର ବା ନିମ୍ବ ପିଡ଼ିଆ ମିଶାଇଥିଲେ, ସେ ନିମ୍ ପାଉଡ଼ର ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର ଭାବେ କାମ କରିବ ଏବଂ ତା ସହିତ ସେଇଟା ଗୋଟେ ନ୍ୟାଚୁରାଲ ପେଷ୍ଟିସାଇଡ଼୍ ବା କୀଟନାଶକ ଭାବେ ମଧ୍ୟ କାମ କରିବ। ତ ଆମେ ଆମ ହାଇବ୍ରିଡ୍ ଭିନକା ପ୍ଲାଣ୍ଟରେ ବହୁତ ସାରା ଫୁଲ ପାଇବା ପାଇଁ ଏବଂ ଆମ ପ୍ଲାଣ୍ଟକୁ ଫଙ୍ଗସ୍ ଆଟାକରୁ ବଞ୍ଚେଇବା ପାଇଁ ଆମେ ଏଇ ପ୍ଲାଣ୍ଟରେ ମାସକୁ ଥରେ ଯେକୌଣସି ଅର୍ଗାନିକ୍ ଫର୍ଟିଲାଇଜର ପ୍ଲାଣ୍ଟର ମୂଳରେ ଦେବା ଏବଂ ଫଞ୍ଜିସାଇଡ଼ର ସ୍ପ୍ରେ ମଧ୍ୟ କରିବା। ତ ଏ ଥିଲା ଆମର ଭିନକା ପ୍ଲାଣ୍ଟକୁ ଆମେ କେମିତି ପଟ୍ରେ ଲଗାଇବା ଏବଂ ଆମ ପ୍ଲାଣ୍ଟକୁ କେମିତି ଫଙ୍ଗସ୍ ଆଟାକରୁ ବଞ୍ଚାଇବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ମଧ୍ୟ କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ହାପି ଗାର୍ଡେନିଂ।